କରେନି। ମୁଁ ଏଠି ସୁଟିଂ କାଢ଼ିବାକୁ ଆସିଛି, ମୋର ସୁଟିଂ କଲେ ମୋର ଇଚ୍ଛା ହେଲେ ସୁଟିଂ କରିବି, ନହେଲେ ମୁଁ ଗୀତ ଗାଇବି, ମୁଁ ନହେଲେ ଖାଇକି ବସିବି, ମୋର 3 ଘଣ୍ଟା ପରେ ମୋର ମୁଡ୍ ହେଲେ ମୁଁ ଆସିକି ସୁଟିଂ କରିବି, ମୋତେ କେହି କିଛି କହିପାରିବିନି। ପିଟିବେ, ସମ୍ମାନ ଦେଇ ଦେଇ ବାଡ଼େଇବେ, କ'ଣ ପାଇଁ? ଯିଏ ଯେଉଁ କାମରେ ଯେଉଁଠି ରହିବା କଥା ଯଦି ସେଇଠି ନ ରହିବେ କିଛି ନାହିଁ, ବାଡ଼େଇକି ବିଦା କରିଦେବେ। ହଁ, ଯଦି ସେଇଟା ପ୍ରାଇଭେଟ୍ ସଂସ୍ଥା ହୋଇଥାଏ, ଯଦି ସେଇଟା ଗଭର୍ଣ୍ଣମେଣ୍ଟ ସଂସ୍ଥା ହୋଇଥାଏ, ଆଉ ତା ଉପରେ ଯଦି କୌଣସି ଦଳୀୟ ନେତାଙ୍କର ହାତଟା ତାଙ୍କ ମୁଣ୍ଡ ଉପରେ ଥାଏ, ତାହେଲେ ସିଏ କହିବେ ଆଇ ଡୋଣ୍ଟ କେୟାର। ଖାଲି ଆଇ ଡୋଣ୍ଟ କେୟାର ଖୋଉନାହାନ୍ତି, ମାଡ଼ ଗୋଳ ଲାଗିକି ଏଇ ବୟସରେ ବି ଧସ୍ତା ଧସ୍ତି ହେଉଛନ୍ତି। ଦେଖନ୍ତୁ, ଆପଣ କହିବେ ଗାଁ ଖୋଳିକି ବି ଚାନ୍ଦିନୀ ନେଇ ଆସିକି ଏଇଠି ଦେଖିଲାଣି। ନାଇଁ ଆଜ୍ଞା, ଏଇଟା ଗାଁ କୋଳି ନୁହେଁ, ଏଇଟା ହଉଛି ପ୍ରିନ୍ସିପାଲଙ୍କ କଳି, ମାନେ ପ୍ରଧାନ ଆଚାର୍ଯ୍ୟଙ୍କ କଳି, ମାନେ ସ୍କୁଲର ବଡ଼ ଆଜ୍ଞାଙ୍କ କଳି। ଆଉ ତାଙ୍କେ କଳି କିଅଣ ପାଇଁ କରୁଛନ୍ତି ଜାଣିଛନ୍ତି? ସିଏ ଏବେ ପ୍ରଧାନ ଶିକ୍ଷକରୁ ମାତ୍ର ସାଜି ଯାଇଛନ୍ତି କଣ୍ଟ୍ରାକ୍ଟର। ମୁଁ ଯେତିକି ଜାଣିଛି ବୋଲେ, ଯଦି ଗଭର୍ଣ୍ଣମେଣ୍ଟ ଚାକିରିଟା କରିଥିବେ, ତାହେଲେ ଏଇ ଯୋଉ ରାସ୍ତା କାମ, ଗଭର୍ଣ୍ଣମେଣ୍ଟର କାମ, ୱାର୍କ ଅର୍ଡର ଫର୍କ ଅର୍ଡର ଯୋଉ ବାହାରେ କି କିଏ କାମ କରନ୍ତି, ଭୁଲ ବି ହେଇପାରେ, ସେମାନଙ୍କୁ ଆଜ୍ଞା ମିଳେନି, କାହିଁକିନା ସେମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ତାଙ୍କେ ମିଳିବ ନାହିଁ। କିନ୍ତୁ ଇଏ ହେଉଛନ୍ତି ସ୍କୁଲର ହେଡ଼ମାଷ୍ଟର, ତ ଗଭର୍ଣ୍ଣମେଣ୍ଟ ସ୍କୁଲର ହେଡ଼ମାଷ୍ଟର ମାନେ ଗଭର୍ଣ୍ଣମେଣ୍ଟ ଚାକିରି, ତାଙ୍କେ କେମିତି ରାସ୍ତା କାମ କରୁଛନ୍ତି କି ବୁଝିପାରୁନାହାନ୍ତି? କେଉଁ ଗୋଟେ MLA ସାର ଗୁଲୁଗୁଲୁ ହେଇକି ଆଙ୍କୁ ଦେଇଦେଇଥିବେ, କିନ୍ତୁ ସ୍କୁଲ ଟାଇମ୍ରେ ମୋତେ ଯୋଉ ଯାଇକି ସେମାନେ ଏତେ ପାଲା କରୁଛନ୍ତି, ସେଇଟା ମୋତେ ଟେନସନ। ଆଜ୍ଞା, ଇଏ ହଉଛି ଜେନାପାଟଣା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା, ଆଉ ଏ ସାର୍ ଜଣକ ହେଉଛନ୍ତି ଏଇ ସ୍କୁଲର ପ୍ରଧାନ ଆଚାର୍ଯ୍ୟ, ଆଉ ନାଁଟି ହେଲା ବିଜୟ କୁମାର ରାଉତ। ହଁ, ଆଙ୍କ ବିଷୟରେ ଏଇ ଭାଇ ଆହୁରି ବଢ଼ିଆ କଥା କହିଲେଣି, ଶୁଣନ୍ତୁ। ସ୍କୁଲ ଚାକିରି କେଉଁଠି କରୁଛି? ସ୍କୁଲ ଚାକିରି କରୁନି, ଚାକିରି କରୁଛି ଏଠି ଗୁଣ୍ଡାଗିରି ଆଉ କଣ୍ଟ୍ରାକ୍ଟ କରିବା ନାଗି। ଚାକିରି କେଉଁଠି କରୁଛି? ସିଏ ସ୍କୁଲରେ ପଢ଼ଉଛି, ସ୍କୁଲରେ ପଢ଼ଉନି, ଗୁଣ୍ଡାଗିରି କଣ୍ଟ୍ରାକ୍ଟ କରୁଛି, ଧମକଉଛି ଲୋକଙ୍କୁ, ମାରିମି ଧରିମି ଇଏ କରିମି, କିଏ କ'ଣ କରିବା କଥା କର। ହେ ପ୍ରଭୁ, ସାର୍ ମାଡ଼ି ଯାଉଛନ୍ତି, ମାରିଦେବେ, ଖଣ୍ଡା କାତି ଧରି କୁଟେଇ ଦେବେ, ଖାଲି ଯା ହାତରେ ଖଣ୍ଡାଟା ନାହିଁ। ନାହିଁ, ସାର୍ଙ୍କର ଯୋଉ ପାୱାରଟା ନାହିଁ, କିଏ ପାୱାର ଯୋଉ ସ୍ୱାଗ୍ଟା, ସେ ସ୍ୱାଗ୍ଟା ଉପରୁ ଆଇଛି। ଏମଏଲ ବଳ କର୍ତ୍ତବ୍ୟ ଆଉ କାହା ବଳରେ କରିବ? ଦଳୀୟ ଏମଏଲ ବଳରେ କର୍ତ୍ତବ୍ୟ ମାନେ ବିଧାୟକ ଧ୍ରୁବ ସାହୁଙ୍କ ଠାରୁ ସାର୍ଙ୍କ ପାୱାରରେ ହେଡ଼ମାଷ୍ଟର ବଳିଆନ, କ'ଣ କହିବେ କୁହନ୍ତୁ। ଲୋକ କିଅଣ କହିବେ, ଆମେ କିଅଣ କହିବା, କିଏ କିଅଣ କହିବେ, ସିଏ କହୁଛନ୍ତି ହୁଜ୍ କେୟାର। ମୋ ପଛରେ ଧ୍ରୁବ ସାର୍ ଅଛନ୍ତି, ଯଦି ବେଶୀ ମୁଣ୍ଡ ପୁରା ଖରାପ କରିବ, ଦେଖ ଖାଲି ଟ୍ରେଲର ଦେଖେଇଥିଲି ମାଡ଼ି ଯାଇକି, ଟୋଟାଲ ଖଣ୍ଡା କାତିରେ କାଟିକି କୁଟା କୁଟା କରିଦେବି। ମୋ ଗୋପାଳ, ମୁଁ ବି ଡରିଗଲିଣି। ଆଜ୍ଞା, ଯଦି ଏ ଟିଚର ମାନେ ଏମିତି ହୁଅନ୍ତି, ତାହେଲେ ଆମେ ଆଉ କାହା ଉପରେ ନିଜ ପିଲାର ଭବିଷ୍ୟତ ଛାଡ଼ିବୁ? ସାର୍ଙ୍କର ଆଗ୍ରେସିଭ ମୁଡ଼, ସାର୍ଙ୍କର କର୍ମ, ଆଉ ସାର୍ଙ୍କର ଯୋଉ ଡ୍ୟୁଟି, ଏ ସବୁ କିଛି ଦେଖିସାରିଲା ପରେ ମୁଁ ଗୋଟେ କଥାରେ ଉପନୀତ ହେଲି, ବାବା ରେ 5T। ଗୋଟେ କଥା କହୁଛି ଆଜ୍ଞା, ରାଜନଗରରେ ରାଜନୀତି ପୁରା ଅଲଗା ପ୍ରକାର।